ନା ଏବେ ପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ କ'ଣ କହିବି, ଏତେ ବଡ଼ ଲସ୍ ଗୋଟେ ପୁରା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯାହାଙ୍କ ପାଇଁ ବନିଥିଲା କହିପାରିବା, ଏମିତି ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଆ ହିଷ୍ଟ୍ରିରେ କେବେ ବି କିଏ ବନିନାହାନ୍ତି। ଖାଲି ଆମମାନେ ଯେଉଁମାନେ ପିଲା ଚାଇଲ୍ଡ ସିଙ୍ଗର୍ସ ଥିଲୁ, ତାଙ୍କ ପାଇଁ ଏତେ କଣ୍ଟ୍ରିବ୍ୟୁସନ୍ ପ୍ରଫୁଲ୍ଲ କରଶଙ୍କର ଥିଲା। ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ସିଏ ଆମମାନଙ୍କ ପ୍ରତି କାମ କରିଥିଲେ, ଆମମାନେ କେମିତି ସ୍ପେସ୍ ପାଇବୁ, କେମିତି ଆମମାନଙ୍କ ବହୁତ କେୟାର କରୁଥିଲେ, ଲାଇକ୍ ସେମିତି। ମୁଁ ଏବେ ଜଷ୍ଟ ଶୁଣିଲି ସେ ବିଷୟରେ, ମୁଁ ପଳାଇ ଆସିଲି ଦୂରରୁ, ଆଉ କିଛି ଶବ୍ଦ ହିଁ ନାହିଁ। ଲାଇକ୍ ଏମିତି ଗୋଟେ ଓଡ଼ିଆ କଲଚର୍କୁ ଏତେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ବାଲା ବ୍ୟକ୍ତିତ୍ୱ ସିଏ ମାତ୍ର ଏକ ମାତ୍ର ଥିଲେ।